આજે હું આપણમાનଙ୍କ ସହିତ ସେୟାର କରିବି ସୁପର ଟେଷ୍ଟି ହେଲ୍ଦି ଭେଜିଟେବୁଲ ସୁପ୍ର ରେସିପି। ଚାଲନ୍ତୁ ଏ ରେସିପି ପାଇଁ କ'ଣ ସବୁ ଇନଗ୍ରିଡିଏଣ୍ଟ ଦରକାର ଦେଖିନେବା। ଭେଜିଟେବୁଲ ସୁପ୍ ବନେଇବା ପାଇଁ ଘରେ ଥିବା ଭେଜିଟେବୁଲ ଆପଣ ବନେଇ ପାରିବେ। ଏଠି ବନ୍ଧାକୋବି, କ୍ୟାପ୍ସିକମ୍, ଟମାଟର, ଧନିଆ ପତ୍ର, ଗାଜର, ବିନ୍ସକୁ ମୁଁ ଛୋଟ ଛୋଟ ଆକାରରେ କାଟି ନେଇଛି। ସୁପ୍ରେ ସବୁ ଜିନିଷ ଏମିତି ଛୋଟ ଛୋଟ ଆକାରରେ କଟାଯାଇଥାଏ। ଆ ସହିତ ଆମକୁ ଆଉ କ'ଣ ଦରକାର ଚାଲନ୍ତୁ ଦେଖିନେବା। ଭେଜିଟେବୁଲ ସହିତ ଆମକୁ ଆଉ ଏହିସବୁ ଇନଗ୍ରିଡିଏଣ୍ଟ ଦରକାର। ଏଠି ଗୋଟେ ପିଆଜକୁ ମୁଁ ଛୋଟ ଛୋଟ ଆକାରରେ କାଟି ନେଇଛି। ତିନି ଚାରୋଟି ରସୁଣ କଲା ନେଇଛି, ଖଣ୍ଡେ ଅଦା ନେଇଛି, କଞ୍ଚା ଲଙ୍କା ଗୋଟିଏ ମୁଁ ଫାଳ କରିକି ନେଇଛି। ଆପଣ ଯଦି ରାଗ ଖାଉଥିବେ ତ କଞ୍ଚା ଲଙ୍କାକୁ ଆହୁରି ଛୋଟ ଛୋଟ ଆକାରରେ କାଟିକି ନେଇପାରିବେ। ଲୁଣ ନେଇଛି, ଗୋଲମରିଚ ପାଉଡ଼ର ନେଇଛି, ସୋୟା ସସ୍ ନେଇଛି। ଏଠି 2 ଚାମଚ କର୍ଣ୍ଣଫ୍ଲୋର୍କୁ ମୁଁ ଗୋଳିକି ନେଇଛି। ଅଦା, ଗୋଲମରିଚ, ଲଙ୍କା ପଡ଼ିବ, ସେଥିପାଇଁ ସୁପ୍ଟା ବେଶୀ ରାଗ ହୋଇଯିବ। ତ ସେଥିପାଇଁ ମୁଁ ଗୋଟେ ଲଙ୍କାକୁ ଜଷ୍ଟ ଭାଙ୍ଗି ଦେଇଛି। ଆପଣ ଯଦି ବେଶୀ ରାଗ ଖାଉଥିବେ ତ 2-3ଟା ଲଙ୍କା ଆଡ଼୍ କରିପାରିବେ। ତ ଚାଲନ୍ତୁ ଏବେ ରେସିପିଟି ଷ୍ଟାର୍ଟ କରିବା। କଡ଼େଇରେ ମୁଁ 1 ଚାମଚ ତେଲ ନେଇଯାଇଥିଲି, ତେଲ ଗରମ ହେଲାଣି। ଅଦା, ରସୁଣ, ପିଆଜ କେବେ ପକାଇକି ଭାଜିଦେବି। ଆକୁ ବେଶୀ ଭାଜିବେନି, ତା କଞ୍ଚା ସ୍ମେଲ୍ ଗଲା ଯାଏଁ ଭାଜିବା। ସୁପ୍ କଲାବେଳେ ଆପଣ ରିଫାଇନ୍ ତେଲରେ କରିବେ, ନହେଲେ ବଟର୍ରେ କରିବେ, ମଷ୍ଟାର୍ଡ ଅଏଲ୍ରେ ସୁପ୍ କରାଯାଏନି। ତ ମୁଁ ଏଠି ରିଫାଇନ୍ ତେଲରେ କରୁଛି, କଞ୍ଚା ସ୍ମେଲ୍ ଗଲା ଯାଏଁ ଆମେ ଆକୁ ଭାଜିନେବା। ପିଆଜ, ରସୁଣ, ଅଦାରୁ ଏଠି କଞ୍ଚା ସ୍ମେଲ୍ ପଳେଇଲାଣି। ଏବେ ଆମେ ଭେଜିଟେବୁଲ୍ ଆଡ଼୍ କରିବା। ଭେଜିଟେବୁଲକୁ ୱିଦାଉଟ୍ କଭର୍ରେ ଭାଜିବା, ଆଉ ଏଇଠି ଆପଣ ଲୁଣ ପକାଇବେନି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆମେ ଭାଜିବା। ଏଇଠି ଆପଣ ଏଥିରେ ଚାହିଁଲେ ପନିର, ମସରୁମ୍ ଆଡ଼୍ କରିପାରିବେ। ଭେଜିଟେବୁଲ ଏଇଠି ଭାଜି ହେଇଗଲାଣି, ଦେଖିପାରୁଥିବେ। ଏବେ ଏଥିରେ ଆମେ ପାଣି ଦେଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା। ଏବେ ଆମେ ଏଥିରେ ଟେଷ୍ଟ ଅନୁସାରେ ଲୁଣ ପକାଇବା। ଗୋଲମରିଚଟା ଆମେ ଲାଷ୍ଟକୁ ପକାଇବା, ଗୋଲମରିଚ ବେଶୀ ସମୟ ଫୁଟିଲେ ରାଗ ହୋଇଯିବ ସୁପ୍ଟା। ଭଲ ଭାବରେ ଫୁଟିଗଲାଣି, ଏବେ ଆମେ ସେଥିରେ ଆଡ଼୍ କରିବା ଗୋଳିକି ରଖିଥିବା କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ପକାଇଲା ପରେ ଏମିତି କଣ୍ଟିନ୍ୟୁଆସଲି ମିକ୍ସ କରିବେ, ସେ ଆସ୍ତେ ଆସ୍ତେ ଠିକ୍ ହେଇ ଆସିବ। ଦେଖିପାରୁଥିବେ ସୁପ୍ କେମିତି ଠିକ୍ ହେଇ ଆସିଲାଣି। ଏବେ ଆମେ ଏଥିରେ ପକାଇବା ସୋୟା ସସ୍। ସୋୟା ସସ୍ ପକାଇ ସାରିଲା ପରେ ଆମେ ଏହାକୁ ମିକ୍ସ କରିଦେବା। ଏବେ ଆମେ ଲାଷ୍ଟକୁ ପକାଇବା ଗୋଲମରିଚ ପାଉଡ଼ର। ପକାଇ ସାରିଲା ପରେ ଗୋଳି ନେବା। ଏବେ ଆମର ସୁପ୍ ରେଡି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା, ଲାଷ୍ଟକୁ ଆମେ ଧନିଆ ପତ୍ର ପକାଇଦେବା। ଏବେ ଗୋଟେ ବାଉଲ୍କୁ ମୁଁ ସର୍ଭ କରିନେବି। ଗୋଟେ ବାଉଲ୍କୁ ମୁଁ ସର୍ଭ କରିନେଇଛି। ଦେଖିବାକୁ ଯେତେ ସୁନ୍ଦର, କଲର୍ଫୁଲ୍ ଲାଗୁଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଆଉ ହେଲ୍ଦି। ନିଶ୍ଚୟ ଘରେ ଥରେ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଥ୍ୟାଙ୍କ୍ ୟୁ।